ଆଲୋ ନ୍ୟାନ୍ସୁକୁ ଧରିକି ଦିନରେ ବୁଲିବା ସହଜ ନଥିଲା ବୋଲି ସେଇଥିପାଇଁ ବା ରାତିରେ ଯାଇଥିଲୁ ପରିବାର ସହିତ ବୁଲି। ପହଞ୍ଚୁ ପହଞ୍ଚୁ ବାବା ତା ଆଗରେ ଜଗିକି ବସିଥିଲେ, ତାଙ୍କ ଭକ୍ତମାନଙ୍କୁ ତ ଆଶୀର୍ବାଦ ଦଉଥିଲେ। ଆଲୋ ଭିତରକୁ ମାଡ଼ି ଚାଲିଲି, ମାଙ୍କ ଦର୍ଶନ ପାଇଁ ଆତୁର ହୋଇ ରହିଥିଲି। ଆଲୋ ଭିତରର ସାଜସଜ୍ଜା ସୁନେଲି ସୁନେଲି ଥିଲା। ସବୁଠୁ ମନଲୋଭା ତ ମୋ ବାବା ଆଉ ମାଙ୍କର ଦୃଶ୍ୟ ଥିଲା। ମାଲୋ ତତେ ଦେଖିଦେଲେ ତ ସବୁ ଦୁଃଖ ଦୂର ହେଇଯାଉଛି, ତତେ ବା ଆଉ କଣ କିଛି ମାଗି ପାରୁଛି? ନ୍ୟାନ୍ସୁ ତ ବହୁତ ଖୁସି ହଉଥାଏ, ମାଙ୍କୁ ଦେଖିକି ତ କାବା ହେଇ ଅନେଇଥାଏ। ଭଲରେ ଦର୍ଶନ ସାରିଲୁ, ଆଗକୁ ବାହାରି ଚାଲିଲୁ। ସାଙ୍ଗମାନେ ଏଇଟା ହଉଛି ଶହୀଦ ନଗରର ପୂଜା, ଏଠି ତ ଲୋକ ଦେଖିବା ପାଇଁ ଖାଲି ମେଞ୍ଚା। ତାପରେ ଭିତରକୁ ଯାଇଥିଲି, ନ୍ୟାନ୍ସୁର ଘଣ୍ଟି ପ୍ରିୟ ବୋଲି ତାକୁ ଟେକିକି ଘଣ୍ଟି ବଜେଇ ଦେଇଥିଲି। ସାଙ୍ଗମାନେ ଏଠାକାର ଦୃଶ୍ୟ ଦେଖି ଏମିତି ଲାଗୁଥିଲା ଯେମିତି ମା ମତେ ହିଁ ଚାହିଁ ରହିଥିଲା, ମୋରି କଥା ହିଁ ଖାଲି ଶୁଣୁଥିଲା। ଯେହେତୁ ନ୍ୟାନ୍ସୁର ଏଇଟା ପ୍ରଥମ ଦେବୀ ଦେଖା ଥିଲା, ନ୍ୟାନ୍ସୁ ମାଙ୍କ ପାଖରେ ଦୀପ ଲଗେଇ ହୁଲୁହୁଲୁ କରିଥିଲା। ବାଟ ଯାକ ମାଙ୍କୁ ଦେଖି ନମ କରି ଦଉଥିଲା। ଆଲୋ ଠିକ ଜାଗାରେ ପହଞ୍ଚି ଶୋଇ ଯାଇଥିଲା। ଆଲୋ ଏଠାକାର ଭିଡ଼ ତ ପୁରା ଭୟଙ୍କର ଥିଲା, ହବନି କେମିତି? ଏଇଟା ପରା ରସୁଲଗଡ଼ର ଦୁର୍ଗା ପୂଜା ଥିଲା। ଏତେ ଭିଡ଼ ଦେଖିଥିଲୁ, ମାଙ୍କ ଦର୍ଶନ ପାଇଁ ଆମେ ବି ଲାଇନରେ ଲାଗି ଯାଇଥିଲୁ। ଆଲୋ ଗୁମ୍ଫାରେ ଯାଇ ପଶିଲୁ, ମନ୍ତ୍ରୀ ମହାଶୟଙ୍କୁ ଜଗିବାର ଦେଖିଲୁ। ମାଙ୍କ ଦର୍ଶନ ପାଇଁ ମନ ଛଟପଟ ହଉଥିଲା। ଏତେ ଜାମରେ ନ୍ୟାନ୍ସୁକୁ ତା ବାବା କାନ୍ଧରେ କନ୍ଧୁଅ କରାଯାଇଥିଲା। ସାଙ୍ଗମାନେ ଏତେ ଜାମ ଠେଲା ପେଲାରେ ଅଣନିଶ୍ୱାସ ହୋଇଯାଇ ଭିତରେ ପହଞ୍ଚିଲି। ସତରେ ମାଙ୍କୁ ଦେଖିଲା ପରେ ସବୁ ଜାମ ଭିଡ଼ ଭୁଲି ଯାଇଥିଲି। ଲାଗୁଥିଲା ଯେମିତି ସ୍ୱର୍ଗରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲି। ଫେରିଲା ବେଳେ ନ୍ୟାନ୍ସୁର ଗୋଟେ ଖେଳନା କିଣିଥିଲୁ। ଟୁକୁରୁ ମୁକୁରୁ ଖାଦ୍ୟ ଖାଇ ନ୍ୟାନ୍ସୁର ଗୀତ ଶୁଣି ଘରକୁ ଫେରିଥିଲୁ।